ଏଇ କ୍ୱାଲିଟିର ଲାଇଟ୍, ଏଇ କ୍ୱାଲିଟିର ସିଟ୍, ଏଇ କ୍ୱାଲିଟିର ବଡି ମିଳିବନି। ଯେ ତିନିରୁ ପାଞ୍ଚ କୁଇଣ୍ଟାଲ ଲୋଡ ହେଉଛି, ଜାଣୁଥିବେ କେତେ ମଜବୁତ। ଦେଖୁଥିବେ ଆପଣମାନେ କହି ଏଥିରେ ଗାନା ବଜେଇକି ଆମେ ବର୍ତ୍ତମାନ ଶୁଣାଉଛୁ, ଦେଖୁଥିବେ ଗୀତ ବାଜୁଛି। ଆଜି ମୁଁ ଆପଣମାନଙ୍କୁ ଏଭଳି ଇଲେକ୍ଟ୍ରିକ୍ ସ୍କୁଟର ଦେଖାଇବି ଯେଉଁ ସ୍କୁଟରକୁ ଆପଣମାନେ କେବେ ଦେଖିନଥିବେ, ତାହା ପୁଣି ଲୋ ବଜେଟ୍ରେ। ଏକ ନୂଆ ସ୍କୁଟର ସୋରୁମ୍ ଓପନ୍ ହେଇଛି, ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି, ଦେଖନ୍ତୁ ଇକୋ ଇଭି ଲେଖା ହେଇଛି, ନୂଆ ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍ ଓପନ୍ ହେଇଛି। ତେବେ ଏଇ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟରରେ ଏତେ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଆପଣ ନୂଆ ସବୁ କିଛି ଦେଖିବାକୁ ପାଇବେ। ଯେମିତିକି ଭଏସ୍ କମାଣ୍ଡ ଅଛି ଇଲେକ୍ଟ୍ରିକ୍ ସ୍କୁଟରରେ, ଏହା ସହିତ ଇଲେକ୍ଟ୍ରିକ୍ ସ୍କୁଟରରେ ଡବଲ ବ୍ୟାଟେରୀ ଏବଂ ଲିଥିୟମ୍ ଆଇନ୍ ବ୍ୟାଟେରୀ ଯେଉଁଟା ସମସ୍ତଙ୍କର ଡିମାଣ୍ଡ ଥାଏ, ତାହା ପୁଣି କମ୍ ବଜେଟ୍ରେ ଆପଣମାନଙ୍କ ପାଇଁ ହେଇଯିବ ଏହି ସ୍କୁଟରରେ। ଅଧିକା ଟେକ୍ନୋଲୋଜି ଏଥିରେ ସବୁ ବ୍ୟବହାର କରାଯାଇଛି, ଆମେ ଦେଖିବା। ଏହା ସହିତ ନୂଆ ଲୁନା ଯେଉଁଗୁଡ଼ା ଆପଣମାନେ ଆଗରୁ ଦେଖିଥିବେ, ସେ ଲୁନାର କିଛି ମଡ଼େଲ ମଧ୍ୟ ଆସିଛି, ଲୁନା ମଡ଼େଲ ଉପରେ ଆଲୋଚନା କରିବା। ତେବେ ଆମେ ସୋରୁମ୍ ଭିତରେ ଅଛୁ, ଆପଣ ଦେଖିପାରୁଥିବେ ଏହି ସୋରୁମ୍ ଭିତରେ। ତେବେ ସୋରୁମ୍ ଭିତରେ ଆପଣମାନେ ଦେଖିପାରୁଥିବେ ବହୁତ ମାତ୍ରାରେ ଗାଡ଼ି ଅଛି, ଏବଂ ଗାଡ଼ି ସବୁ ନୂଆ ଗାଡ଼ି ଦେଖୁଥିବେ ଥୁଆ ହେଇଛି, ବହୁତ ଗାଡ଼ି ଅଛି। ତେବେ ଏଠାରେ ମୁଁ ଯେମିତି ଆପଣଙ୍କୁ କହିଥିଲି, କିଛି ନୂଆ ବର୍ତ୍ତମାନ ମାର୍କେଟକୁ ଆସିଛି, ନୂଆ ଟେକ୍ନୋଲୋଜି ସହିତ ନୂଆ ମଡ଼େଲ ସବୁ ଲଞ୍ଚ ହେଇଛି। ଆମ ପାଖରେ ଭାଇ ରହିବେ, ଯିଏକି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବେ। ଭାଇ ନମସ୍କାର। ନମସ୍କାର ଆଜ୍ଞା। ଭାଇ କୁହନ୍ତୁ, ଆପଣଙ୍କର ନୂଆ ସୋରୁମ୍ଟା କେଉଁ ଜାଗାରେ ଓପନ୍ ହେଇଛି ଏବଂ ଆପଣଙ୍କର କେଉଁ କମ୍ପାନୀ ଡିଲ୍ କରୁଛନ୍ତି? ଆଜ୍ଞା, ଆମେ ତ ସବୁବେଳେ ୟାକୁଜା ସହିତ ଡିଲ୍ କରୁ। ଆମ ସୋରୁମ୍ ନାଁ ହେଉଛି ଇକୋ ଇଭି। ଆମର ଏଇଟା ଗୋଟେ ନୂଆ ଲୋକେସନ୍, ପୁରୁଣା ଲୋକେସନ୍ ଅଲରେଡ଼ି ଅଛି, ବନ୍ଦ ହେଇନି। ଏବେ ନୂଆ ଲୋକେସନ୍ଟା ଆମର ହେଉଛି ତ୍ରିଶୁଳିଆ ସ୍କୋୟାର୍, OSATC ବସ୍ ଷ୍ଟାଣ୍ଡ ସାମ୍ନା, ନୂଆ ବସ୍ ଷ୍ଟାଣ୍ଡ ତିଆରି ହେଇଛି ଗଭର୍ଣ୍ଣମେଣ୍ଟର, ତା ସାମ୍ନାରେ ହିଁ ଆମ ସୋରୁମ୍ଟା ଇକୋ ଇଭି ଲେଖାହେଇଛି। ଆଜ୍ଞା, ତ୍ରିଶୁଳିଆ ସ୍କୋୟାର୍ରେ। ଆଚ୍ଛା, ତ୍ରିଶୁଳିଆ ମୋବାଇଲ୍ ନମ୍ବର ମଧ୍ୟ ଦିଆହେଇଛି, ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି ମୋବାଇଲ୍ ନମ୍ବର୍ରେ ଆସିପାରିବେ। ଭାଇ ପ୍ରଥମେ କୁହନ୍ତୁ, ଆପଣ କେଉଁ କମ୍ପାନୀ କହିଲେ? ୟାକୁଜାର। ଏହାର କେଉଁଠି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍? କେଉଁଠି ମ୍ୟାନୁଫ୍ୟାକ୍ଚରିଂ? ଇଣ୍ଡିଆର, ହରିୟାଣା କମ୍ପାନୀ, ହରିୟାଣା ବେସ୍ଡ କମ୍ପାନୀ, ମେକ୍ ଇନ୍ ଇଣ୍ଡିଆ କମ୍ପାନୀ ଏଇଟା ଅଛି। ଆଚ୍ଛା, ଠିକ୍ ଅଛି। ଆପଣମାନଙ୍କୁ ଯେମିତି କହିଥିଲି, କିଛି ନୂଆ ନୂଆ ମଡ଼େଲ ଦେଖେଇବି, ନୂଆ ନୂଆ ଗାଡ଼ି ଦେଖେଇବି। ଦେଖନ୍ତୁ, ଇଏ ଗୋଟେ ନୂଆ ମଡ଼େଲ ଅଛି, ଏ ଗାଡ଼ି ବିଷୟରେ କଥା ହେବା। ଭାଇ ମଡ଼େଲ ନାଁ କ'ଣ ଅଛି? ଏଇଟା ଆକ୍ଚୁଆଲି ସ୍ପାରୋ ମଡ଼େଲ। କମ୍ପାନୀର ପାଖାପାଖି 14 ମଡ଼େଲ ଆମେ ଡିଲ୍ କରୁଛୁ। ଆମ ପାଖରେ ଗାଡ଼ି ଷ୍ଟାର୍ଟ ହେଉଛି 54,000 ଟଙ୍କାରୁ, ମଡ଼େଲ ଅନୁସାରେ ତେଣିକି ପ୍ରାଇସ୍ ବଢ଼ୁଛି। ଯେମିତି ଇଏ ଗୋଟେ ମଡ଼େଲ ଅଛି ଯେଉଁଥିରେ ବ୍ଲୁଟୁଥ୍ କନେକ୍ଟ ହେଇପାରୁଛି, କଷ୍ଟମର ଗାଡ଼ି ଚଲାଇଲା ବେଳେ ଗୀତ ଶୁଣିପାରିବେ, କଷ୍ଟମରକୁ ଇଏ ବନ୍ଦ କଲାବେଳେ ଆଉ ଅନ୍ କଲାବେଳେ ଗ୍ରିଟ୍ କରୁଛି ଗାଡ଼ିଟା, ମାନେ ଗ୍ରିଟିଂସ ଦେଉଛି କି ଯେମିତିକି ଅବିକା ଦେଖିବା, ଆମେ ଦେଖିବା ବନ୍ଦ କଲେ। ଆଚ୍ଛା, ପୁଣି ଏମିତି ଟଚ୍ କରିବେ ଗାଡ଼ି ଷ୍ଟାର୍ଟ ହେବ। अच्छा, टॉस ऑन वाला मैं कूल इलेक्ट्रिक में आपका स्वागत है। मैं उम्मीद करता हूं कि आपका ये सफर बहुत मजेदार हो। ଆଚ୍ଛା, ଦେଖୁଥିବେ ଆପଣ ମାନେ, ଏ ଗାଡ଼ିକୁ ଅନ୍ କଲେ ଇଏ କହିବ, ଅଫ୍ କଲେ ମଧ୍ୟ କହିବ। ଏ ଗାଡ଼ିଟି ନୂଆ ହେଇଛି ଆଧାରେ। ଆଉ କ'ଣ ଭାଇ ଅଛି? ଡିକି ବହୁତ ସ୍ପେସିୟସ୍ ମିଳିବ। ଆଚ୍ଛା, ବଡ଼ ଡିକି ମଧ୍ୟ ଆଧାରେ ମିଳୁଛି। ଏମିତିଆ ଡିକି, ସ୍ପେସିୟସ୍ ଡିକି କେବଳ ଏଇ କମ୍ପାନୀରେ ମିଳିବ। ବହୁତ ଗୁଡ଼ିଏ କମ୍ପାନୀ ଅଛି ଯେଉଁଥିରେ କି ଗାଡ଼ିର ଡିଜାଇନ୍ ଭଲ ମିଳିପାରେ, କିନ୍ତୁ ଡିକିରେ ଆପଣ ହେଲମେଟ୍ଟି ବି ରଖିପାରୁନଥିବେ, କିନ୍ତୁ ଆମ ପାଖରେ ବହୁତ ଗୁଡ଼ିଏ ମଡ଼େଲ ଆସିବ ଯେଉଁଥିରେ ଆପଣ ଡିକି ସ୍ପେସିୟସ୍ ଆସିବ। ଆଚ୍ଛା, ଠିକ୍ ଅଛି। ତ ଡିକି ଆଧାରେ ବଡ଼ ମିଳିଲା, ଆଧାରେ ଆପଣମାନଙ୍କୁ ଯେମିତି ଅନ୍ ଅଫ୍ କଲେ କହୁଛି, ହିନ୍ଦୀରେ କହୁଛି। ଆଚ୍ଛା ଭାଇ, ଆଉ କ'ଣ ରହିଲା ଆଧାରେ? ଆଉ କ'ଣ ସବୁ ସିଷ୍ଟମ ରହୁଛି? ହଁ, ସିଷ୍ଟମ ଆପଣଙ୍କର ରିଭର୍ସ ମୋଡ୍ ରହିବ, ଆପଣଙ୍କର 1-2-3 ମୋଡ୍ ରହିବ, ଆପଣଙ୍କର ଯାହା ସବୁ ଗାଡ଼ିରେ ଫିଚର୍ସ ଦିଏ, ଚାର୍ଜିଂ ପଏଣ୍ଟ, ମୋବାଇଲ୍ ଚାର୍ଜିଂ ପଏଣ୍ଟ, ଏସବୁ ରହିବ। ତା ସହିତ ଏଇ ଗୋଟେ ଏକ୍ସଟ୍ରା ଫିଚର୍ସ ଆପଣଙ୍କୁ ରହିବ, ଯେମିତି ଆପଣ ଖାଲି ସ୍କ୍ରିନ୍ରେ ଟଚ୍ କରିବେ ଅଫ୍ ହବ ଗାଡ଼ି, ପୁଣି ଅନ୍ କରିବେ ଟଚ୍ କରିବେ ଅନ୍ ହବ, ପୁଣି ଅଫ୍ କରିବେ ଅଫ୍। ଆଚ୍ଛା ଆଚ୍ଛା, ତ ଆପଣ ଚାବି ନଥିଲେ ମଧ୍ୟ ଏଥିରେ ଚଲାଇ ପାରିବେ, କାର୍ଡ଼ଟି ଧରିକି ଆପଣ ଚଲାଇ ପାରିବେ। କାର୍ଡ଼ ଅନ୍ ଅଫ୍ କଲେ ଗାଡ଼ି ଅନ୍ ଅଫ୍ ହେଉଛି, ଦେଖୁଥିବେ ଆପଣମାନେ, କାର୍ଡ଼ ଛୁଇଁଲେ ମାନେ ଅନ୍ ହେଉଛି, କାର୍ଡ଼ ଛୁଇଁଲେ ପୁଣି ଅଫ୍ ହେଇଯାଉଛି। ବଢ଼ିଆ ସିଷ୍ଟମ୍ ଅଛି ଆଧାରେ, ବ୍ଲୁଟୁଥ୍ କନେକ୍ସନ୍ ହେଇପାରୁଛି। ଆଜ୍ଞା, ଆଚ୍ଛା, ହେଇପାରିବ, କଷ୍ଟମର ଚାହିଁଲେ ଗୀତ ବଜାଇ ପାରିବେ ଫୋନ୍ରେ। ଠିକ୍ ଅଛି, ଟିକେ ବ୍ଲୁଟୁଥ୍ କନେକ୍ସନ୍ କରି ଦେଖିବା। ଦେଖୁଥିବେ ଆପଣମାନେ କହୁଛି, ବ୍ଲୁଟୁଥ୍ କନେକ୍ଟ ହେଲେ କହୁଛି, ବ୍ଲୁଟୁଥ୍ ଡିସ୍କନେକ୍ଟ ହେଲେ ମଧ୍ୟ କହୁଛି। ଆଚ୍ଛା, ଗୋଟେ ଗାନା ବଜାଇଲ, ଦେଖିବା କେମିତି ବ୍ଲୁଟୁଥ୍ କନେକ୍ସନ୍ ହେଲା ପରେ କେମିତି କ'ଣ ବାଜୁଛି ଟିକେ ଦେଖିନେବା। ଦେଖ, ଆପଣ ଦେଖିପାରୁଥିବେ ଏଥିରେ ଗାନା ବାଜୁଛି, ଏଥିରେ ଗାନା ବଜେଇକି ଆମେ ବର୍ତ୍ତମାନ ଶୁଣାଉଛୁ, ଦେଖୁଥିବେ ଗୀତ ବାଜୁଛି। ଚେଞ୍ଜ କରିବା, ଚେଞ୍ଜ ମଧ୍ୟ କରିହେବ, ଚେଞ୍ଜ କଲେ ମଧ୍ୟ ଚେଞ୍ଜ କରିହେଉଛି ଏଥିରେ ଚଲାଇକି। ଆପଣ ଦେଖୁଥିବେ ଆପଣମାନେ ଏଥିରେ ବଢ଼ିଆ ସାଉଣ୍ଡ ମଧ୍ୟ ଆସୁଛି, ବଢ଼ିଆ ସାଉଣ୍ଡ ମଧ୍ୟ ଆସୁଛି, ଆପଣ ଆଧାରେ ୟୁଜ୍ କରିପାରିବେ, ବ୍ଲୁଟୁଥ୍ ଚଲାଇକି ଆପଣ ଯିବା ଆସିବା କରିପାରିବେ। ଆଚ୍ଛା ଭାଇ, ଇଏ କେତେ କ'ଣ ମାଇଲେଜ୍ ଦେବ? ମାଇଲେଜ୍ ଆମ ପାଖରେ ଗାଡ଼ି ଆକ୍ଚୁଆଲି 75 କିଲୋମିଟର ମାଇଲେଜ୍ରୁ ଷ୍ଟାର୍ଟ। ଆମ ପାଖରେ ମଡ଼େଲ ଅନୁସାରେ ମାଇଲେଜ୍ ଆସିବ, ବ୍ୟାଟେରୀ ଅନୁସାରେ ମାଇଲେଜ୍ ଆସିବ, ଯେମିତିକି 75 କିଲୋମିଟର ମାଇଲେଜ୍ ଷ୍ଟାର୍ଟ ହେବ, 150 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ୍ର ଗାଡ଼ି ଆମ ପାଖରେ ଅଛି। ଆଜ୍ଞା, ମଡ଼େଲ କଷ୍ଟମର ଫୋନ୍ରେ ବି କଥା ବି ହେଇପାରିବେ, ଡିସ୍କନେକ୍ଟ କରିଦିଅ। ଆଚ୍ଛା, ଆଧାରେ କ'ଣ ବ୍ୟାଟେରୀ, ସିଙ୍ଗଲ ବ୍ୟାଟେରୀ ନା ଡବଲ ବ୍ୟାଟେରୀ? ସିଙ୍ଗଲ ବ୍ୟାଟେରୀ ଅପ୍ସନ୍ ବାଲା ଗାଡ଼ି ଆମ ପାଖରେ ଅଛି, ଏଇଟା ସିଙ୍ଗଲ ବ୍ୟାଟେରୀ ମଡ଼େଲ ଅପ୍ସନ୍ ଅଛି। ଲିଥିୟମ୍ ଗାଡ଼ି ଆମ ପାଖରେ 65,000 ଷ୍ଟାର୍ଟ। ଲିଥିୟମ୍ ବ୍ୟାଟେରୀ ସହିତ ଗାଡ଼ି ଆପଣଙ୍କୁ ଚାର୍ଜର, ଗାଡ଼ିର ମିରର୍,
मैट सब मिल पूरा फुल्ली ऑन रोड प्राइस 65,000 तो आप बढ़िया प्राइस गाड़ी मिल जाए। ये गोटे मॉडल आप देखिले आउ कि मॉडल कथा बहुत गुड़े मॉडल नुआ मार्केट को आखिला भाया मॉडल सब अच्छी। ये गोटे मॉडल आपड़ जमी देखुए पूरा जमी आप स्कूटर यूज करते पूरा स्कूटर मॉडल कर बढ़िया गाड़ी अच्छी से गाड़ी विषय कथा स्कूटर मॉडल पर कथा। ये गोटे मॉडल देखते आप मॉडल चाहिए आपारे मात्र 65,000 टंकार गाड़ी मिल जाए जोटा 65,000 लिथियम बैटरी। आप लीड एसिड कस्टमर ने पाखे 54,000 टकर गाड़ी स्टार्ट 54,000 टाँचा अन् रोड प्राइस कौन एक्स्ट्रा प्राइस कस्टमर को निजना आम पाखे फाइनेंस सुविधा अवेलेबल अच्छी। कस्टमर जब बजाज कार्ड थी तेज़े जीरो डाउन पेमेंट गाड़ी नहीं पारे। जदि कस्टमर को बजाज कार्ड ना किशार जो जगार कस्टमर होते जदि सिविल ओके अच्छी से फाइनेंस गाड़ी नहीं पारे। गाड़ी कौन रजिस्ट्रेशन सब नन आरटीओ गाड़ी कौन गाड़ी आपको ड्राइविंग लाइसेंस दरकार ना रोड टैक्स दवा दरकार ना आपको 54,000 टकर अन् रोड प्राइस गाड़ी मिल फाइनेंस भी हो पार 20% डाउन पेमेंट भी आपड़ गाड़ी नहीं पारे 0% डाउन पेमेंट भी आपड़ गाड़ी नहीं पारे। अच्छा ठीक अच्छे तेज ए मॉडल टी ना कौन रोज ए मॉडल ना आत्रोपास हमें बैटरी कनेक्ट करवा। अच्छा ठीक अच्छे आम बैटरी कनेक्ट कर देखे दौ आधे आपंपाई रोचे NFC सिस्टम रोचे मैंने कार्ड में अन अफ करेंगे से गाड़ी विषय जाना देखते बैटरी कनेक्ट करवा बर्तमान तेज गाड़ी डिजाइन बहुत मस्त होती आप देखिपे। अच्छा भाई आधे के बैटरी लगुच बैटरी आपम पाखे 60 वोल्ट आउ 72 वोल्ट दुटा को बैटरी पड़ पारे कस्टमर इन फ्यूचर चाहिए बड़ बैटरी भी कनेक्ट करेंगे 72 वोल्टर। अच्छा ए गाड़ी कौन टेक्नोलोजी अच्छे से विषय में जानवा। अच्छा भाई ये जो गाड़ी अच्छी कौन कहले मॉडल ना ए मॉडलटा ना आत्रोपास ए मॉडल गोटे सब स्पेशल फीचर अच्छी जोटा कौन सी कंपनी आप पाइबे NFC तो नियर फील्ड कम्युनिकेशन आप जमीते पाइबे स्टार्ट हेले एमती साउंड हम एक्सेलरेट कले भी साउंड हम आपड़ शुणुते गाड़ी में आउ गोटे नुआ फीचर रही आदि एक्सेलरेटर जिते जोर मोड़े आप गाड़ी साउंड हम साउंड बंद करना सब हाँ नहीं साउंड आप चाहिए बंद करेंगे कस्टमर साउंड बंद करते अभी मोड़े भी साउंड। अच्छा अच्छा हाँ ठीक अच्छा साउंड बंद करेंगे अन करेंगे जदि आपड़ भिडियो अच्छा साउंड अन् कर चल पारे जहाँद्वारा लोक मैंने जापरेंगे ये गाड़ी गोटे आच्छा गाड़ी देखिए बढ़िया सिस्टम अच्छे ये रही है अन् अफ स्विच रही साउंड अन् अफ करहब भितर रोच NFC मिल नियर फील्ड कम्युनिकेशन टच करेंगे आप MC भी अन् नहीं अबिका MC भी अन् कले टच कले अन् हम टच कले अफ हम आप 4-point इंडिकेटर आस रिवर्स मोड आस डिकी स्पेसीयस मिल बहुत स्पेसीयस डिकी। अच्छा देखुदेव डिकी के बड़ आदि रही बड़ डिकी टे मिल जाए आपको रिमोट अन् अफ लक् अनलक् सब हो पार मैंने गोटे गाड़ी आपको तीन चार सिस्टम दौर जमी रिमोट दौर NFC दौर चाबी दौर विभिन्न प्रकार सिस्टम दौर। अच्छा ये गाड़ी तो आप देखिए सीट पकात तो गाड़ी देखुए आदि मिनिमम दुज बस कि जापरेंगे दुई बस 2 क्विंटल लोड कैपासीटी प्रत्येक मॉडल और प्रत्येक मॉडल MC भी दब जो थे आप गाड़ी में निया लगे कि गरम हवा बैटरी गरम हवा बैटरी तातिले कि गाड़ी में सर्किट में जब किसी प्रोब्लेम हुए तो गाड़ी जल्द ना सर्किट में प्रोब्लेम हम मैंने MC भी ट्रिप कर। अच्छा ठीक अच्छे देखिए बढ़िया मॉडल अच्छी भाई ये भी रजिस्ट्रेशन हम नॉन एक्टिव मॉडल आम पाखे मैक्सिमम आउ कस्टमर को सब बड़ क्वेश्चन सब वे थाए कि आमको स्पेयर पार्ट्स मिलना ना आम पाखे आम कंपनी सबूक स्पेयर पार्ट्स अवेलेबल अच्छी अगर कौन कंपनी कस्टमर हैरान होती जहाँ स्पेयर पार्ट्स मिलूनि कि डिलर बंद हो कि कंपनी बंद हो आम पाखे से कंपनी भी स्पेयर पार्ट्स मिल। अच्छा ठीक अच्छे ना अलग कंपानी स्पेयर पार्ट आपको मिल जाए तो ये गोटे गाड़ी देखिले यार मॉडल तो जानिले फाइनेंस सुविधा अच्छी आप चाहिए फाइनेंस करेंगे आउ कि मॉडल अच्छी विषय में कथा भाई आउ कौन देखा हाँ ये गोटे मॉडल आपको देखी ये मॉडल आप 54,000 टाँग स्टार्ट मात्र 54 आज्ञा मात्र 54,000 टाँग स्टार्ट होटे वेरिएंट अच्छी 48 वोल्ट बैटरी से आपको 49,999 गाड़ी मिल जाव आउ 54,000 आपको 60 वोल्ट बैटरी आसो कस्टमर को 2 क्विंटल लोड कैपेसिटी लीड एसिड बैटरी थे चार्ज कले 75 किलोमीटर जीव ता उपरको उपरको कस्टमर को डिस्क ब्रेक मॉडल आसो कस्टमर को बैटरी बड़ आसे प्राइस बढ़ो एमती मॉडल नहीं कि प्राइस आसो आउ तो आधे आप देखे दूसरे सिस्टम टी बढ़िया अच्छी कम पैसा ये गाड़ी कम पैसा अच्छी बॉडी बहुत स्ट्रांग बॉडी अच्छी ए बॉडी पर जब आप चढ़े भांग गाड़ी सब जाक आप ABS फाइबर आसो आप जेकोसी बॉडी पर चढ़ले भी भांग ना सब जाक आप सक अब्जर्वर बहुत स्ट्रांग आस प्रीमियम सक अब्जर्वर आसो आगुरी जो इलेक्ट्रिक गाड़ी मॉडल आपको आसूला से गुड़ा
ଗୁଡ଼ା ସବୁ ବହୁତ ପତଳା ସୂକ୍ଷ୍ମ ଗାଡ଼ି ଆସୁଥିଲା, ଏବେ ସେମିତି ଆସୁନି, ଏବେ ବହୁତ ଷ୍ଟ୍ରଙ୍ଗ ବଡ଼ି ଆସୁଛି, ଷ୍ଟ୍ରଙ୍ଗ ସକ୍ ଆବଜର୍ଭର ଆସୁଛି। ଠିକ୍ ଅଛି, ୟାକୁ ମଧ୍ୟ ଦେଖିନେବା କେମିତି କ'ଣ ଚାଲୁଛି। ଇଏ ବି ମାନେ ରେଜିଷ୍ଟ୍ରେସନ ହେବନି, ଆପଣ ନେବେ କେବଳ ଚଲେଇବେ, ଲାଇସେନ୍ସର ଆବଶ୍ୟକତା ନାହିଁ। ଭାଇ କୁହନ୍ତୁ ଏ ମଡ଼େଲ କ'ଣ କହିଲେ? ଏ ମଡ଼େଲ ଆପଣଙ୍କ ରୁବି ମଡ଼େଲ, ଏ ମଡ଼େଲ ଆପଣଙ୍କ 54,000 ଷ୍ଟାର୍ଟ ହେଉଛି। ଏ ମଡ଼େଲ ଆପଣଙ୍କ ଡିସ୍କ ବ୍ରେକ୍ ବି ଆସିବ, ଦେଖନ୍ତୁ ଡିସ୍କ ବ୍ରେକ୍ ଆସିବ ଆପଣଙ୍କର, ଡିସ୍କ ବ୍ରେକ୍ ରହୁଛି ଆଗରେ, ଷ୍ଟ୍ରଙ୍ଗ ସକ୍ ଅବଜର୍ଭର ଆସିବ, ରିମୋଟ୍ର ଅନ୍ ଅଫ୍ ଲକ୍, ରିଭର୍ସ ମୋଡ୍, ଆପଣଙ୍କର ଡିକି ସ୍ପେସିଆସ୍ ଡିକି ଆସିବ, ଲିଥିୟମ୍ ବ୍ୟାଟେରୀ ବି ହେଇପାରିବ, ଲିଥିୟମ୍ ଲିଡ୍ ଦୁଇଟାକୁ ବ୍ୟାଟେରୀ ଅପ୍ସନ୍ କଷ୍ଟମର ଗାଡ଼ି ନେଇପାରିବେ, ମୋବାଇଲ୍ ଚାର୍ଜିଂ ପଏଣ୍ଟ ରହିବ, ଏମର୍ଜେନ୍ସି ମୋଡ୍ ରହିବ, MCB ରହିବ, 4-point ଇଣ୍ଡିକେଟର ରହିବ, ସବୁ ରହିବ ସାର୍, ସବୁ ଫିଚର ରହୁଛି ଗାଡ଼ିରେ ଦେଖିପାରୁଥିବେ। ଦାମ୍ ପୁଣି କମ୍, ମାତ୍ର 54,000 ଅଛି। ଯଦି ଆପଣ ଲିଡ୍ ଏସ୍ଡି ନେବେ ଏହାକୁ, ଯଦି ଆପଣ ଲିଥିୟମ୍ ନେବେ, ଲିଥିୟମ୍ରେ ପ୍ରାଇସ୍ ଅଧିକ ଆସିବ, କିନ୍ତୁ ଆମ ପାଖରେ ଲିଥିୟମ୍ର ମଡ଼େଲ ଯେଉଁଠୁ କଷ୍ଟମର ଚାହିଁବେ ଯଦି ନେବା ପାଇଁ, ତାହେଲେ 65,000 ବି ଲିଥିୟମ୍ ବ୍ୟାଟେରୀ ନେଇପାରିବେ। ଠିକ୍ ଅଛି, ଇଏ ଗୋଟେ ମଡ଼େଲ ତ ଆପଣ ଦେଖିଲେ, ଦମଦାର ମଡ଼େଲ ଅଛି, ଏହାର ଫାଇନାନ୍ସ ହେଇପାରିବ ଅଲ୍ ଓଡ଼ିଶା ପାଇଁ, ଅଲ୍ ଓଡ଼ିଶା ଫାଇନାନ୍ସ ହେଇପାରିବ, କଷ୍ଟମର ଯେକୌଣସି ଜାଗାରେ ଥିବେ, କଷ୍ଟମର ଫାଇନାନ୍ସ ଦରକାର ଓଡ଼ିଶା ଭିତରେ, ଆମେ ଫାଇନାନ୍ସ କରାଇପାରିବୁ, କଷ୍ଟମର ମେଲ୍ ହେଇଥାନ୍ତୁ, ଫିମେଲ୍ ହେଇଥାନ୍ତୁ, -1 ସିବିଲ୍ ହେଇଥାଉ, ଯାହା ହେଇଥାଉ ଫାଇନାନ୍ସ ହେଇପାରିବ। ଠିକ୍ ଅଛି, ଆଚ୍ଛା ଏ ମଡ଼େଲଟା ଗଲା, ଏ ମଡ଼େଲଟା କ'ଣ ରହୁଛି ତା ପାଖଟା? ଏ ଆସିବ ଆଉ ଗୋଟେ ମଡ଼େଲ ଆସିବ, ୟୁନିକ୍ ମଡ଼େଲ, ଏଥିରେ ଆପଣଙ୍କର ଟାୟାର ବଡ଼ ଆସିବ, ଗାଡ଼ିର ଚେସିସ୍ ବଡ଼ ଆସିବ, ଗାଡ଼ି ଆଉ ଟିକେ ଷ୍ଟ୍ରଙ୍ଗ ଆସିବ, ଦାମ୍ ଅନୁସାରେ ତାଠୁ ଟିକେ ଅଧିକ ଆସିବ, କିନ୍ତୁ ସ୍ପେସିଆସ୍ ଆସିବ, ଗୋଡ଼ ରଖିବାକୁ ବହୁତ ସ୍ପେସ୍ ମିଳିବ ଆପଣଙ୍କୁ, ଆଉ ଡିକି ବି ସ୍ପେସିଆସ୍ ଆସିବ, ଆଧାରେ 4-point ଇଣ୍ଡିକେଟର ଆସିବ, ରିମୋଟ୍ ଅନ୍ଲକ୍, ଲକ୍ ଲକ୍ ସବୁ ଆସିବ, ରିଭର୍ସ ମୋଡ଼ ଆସିବ, ସବୁ ଫିଚର୍ସ ଆସିବ, ପ୍ରତ୍ୟେକଟି ମଡ଼େଲ ଆମର ଟ୍ୟୁବ୍ଲେସ୍ ଟାୟାର ଆସିବ। ଆଚ୍ଛା, ଆର ସିଟ୍ ଦେଖୁଥିବେ ବଡ଼ ଲମ୍ବା ସିଟ୍ଟି ଅଛି, ଆଧାରେ ବସିକି ଯିବା ପାଇଁ କମ୍ଫର୍ଟ, ଫ୍ୟାମିଲି ବାପା ମାଆ ଆଉ ଗୋଟେ ଛୋଟ ଛୁଆ ଆରାମସେ ଏଥିରେ ଯିବା ଆସିବା କରିପାରିବେ। ଠିକ୍ ଅଛି, ଏ ମଡ଼େଲ ନାଁ କ'ଣ କହିଲେ? ଏଇଟା ୟୁନିକ୍ ମଡ଼େଲ, ୟୁନିକ୍, ଆଜ୍ଞା। ଆଚ୍ଛା, ଆର ମାଇଲେଜ୍ କେତେ ଆସିବ? ମାଇଲେଜ୍ ସେମ୍ 75 ଷ୍ଟାର୍ଟ, 120, ଆଉ ମଡ଼େଲ ଅନୁସାରେ 150 ବି ଅଛି ଆମ ପାଖରେ ଡବଲ ବ୍ୟାଟେରୀ। ତ ଇଏ ବଢ଼ିଆ ଗାଡ଼ି ଅଛି, ଆପଣ ଦେଖିଲେ ବିଭିନ୍ନ ପ୍ରକାର ଏଠି ମଡ଼େଲ ରହୁଛି, ଆପଣଙ୍କ ପ୍ରାଇସ୍ ହିସାବରେ ଯେକୌଣସି ମଡ଼େଲକୁ ଆପଣ ଚଏସ୍ କରିପାରିବେ। ଆର ଲାଇଟ୍ ଯଦି କଥା ହେବ, ଦେଖିବେ ବଢ଼ିଆ ଫୋକସିଂ ଲାଇଟ୍ ଆଗରେ ରହୁଛି, ଲାଇଟ୍ ଆସିବ, ପ୍ରୋଜେକ୍ଟର LED ଲ୍ୟାମ୍ପ ଆସିବ, ଆପଣଙ୍କର ଫୋକସିଂ ଲାଇଟ୍ ଆସିବ, ଦୂର ପର୍ଯ୍ୟନ୍ତ ଲାଇଟ୍ ପଡ଼ିବ, କଷ୍ଟମରଙ୍କର ଟେନସନ୍ କି ଯେ ଆମେ ଇଲେକ୍ଟ୍ରିକ୍ ଗାଡ଼ି କିଣୁଛୁ ଯେଉଁଟା ବହୁତ କମ୍ ଲାଇଟ୍ ହେଉଛି, ଏଥିରେ ଆପଣଙ୍କୁ ଫୋକସିଂ ପ୍ରୋଜେକ୍ଟର ଲ୍ୟାମ୍ପ ଆସିବ। ଆଚ୍ଛା, ଏଗାର ଦାମ୍ କେତେ ଅଛି? ଦାମ୍ ଆସିବ ଏଇ ମଡ଼େଲର 72,000। 72, ଆଚ୍ଛା, ଆ ପାଖରେ ଏଇ ଯେଉଁଟା ଦେଖିଲେ ଆମେ, ଏଇଟା 54,000 ସାର୍, 54,000 ଆପଣଙ୍କର ଆସିବ, ଡିସ୍କ ବ୍ରେକ୍ ବାଲା ବି ଆସିବ, ୱିଦାଉଟ୍ ଡିସ୍କ ବାଲା ବି ଆସିବ। ଠିକ୍ ଅଛି, ଏଇ ଗୋଟେ ମଡ଼େଲ ତ ଆପଣ ଦେଖିଲେ, ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି ଯେଉଁଟା ମୁଁ ଆରମ୍ଭରୁ କହିଥିଲି, ଗୋଟେ ନୂଆ ପ୍ରକାର ଲୁନା ଆସୁଛି ମାର୍କେଟକୁ, ଆପଣ ଚାହିଁଲେ ତାକୁ ମଧ୍ୟ ନେଇପାରିବେ। ଆଚ୍ଛା ଭାଇ, ଏଇ ଯେଉଁ ମଡ଼େଲଟେ ଦେଖିଲେ ନାଁ କ'ଣ ଅଛି, ଆର ପ୍ରାଇସ୍ କ'ଣ ଅଛି? ଇଏ ବି ସାର୍ ସେମିତି ସ୍ପାରୋ ମଡ଼େଲ ଅଛି, ଆର ପ୍ରାଇସ୍ 75,000 ଆସୁଛି। ଯେମିତି କହିଲି ନୂଆ ଇଲେକ୍ଟ୍ରିକ୍ ଲୁନା ମାର୍କେଟକୁ ଆସିଛି, ତ ଆପଣ ଦେଖିପାରୁଥିବା ଫେନ୍ସିଂ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଡିଜାଇନ୍ ମସ୍ତ ହେଇଛି ଦେଖିବା ପାଇଁ, ଗାଡ଼ିଟି ମଧ୍ୟ ବଢ଼ିଆ ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ବ୍ୟବସାୟ ପାଇଁ ଠିକ୍ ରହିବ। ଭାଇ ମଡ଼େଲ ନାଁ କ'ଣ ଅଛି? ଏ ମଡ଼େଲଟା ନାଁ ଆସିବ ଲୋଡର, ହଁ, ଇ ଲୋଡର। ଏ ଲୋଡର ମଡ଼େଲରେ ଆପଣଙ୍କର ନର୍ମାଲି ବଜାରରେ କିଛିଟା କମ୍ପାନୀ ଅଛି ଯେଉଁମାନଙ୍କର ଲୋଡର ଅପ୍ସନ୍ ଅଛି, ସେଥିରେ ଏମିତିଆ ଗାଡ଼ି ଆପଣଙ୍କୁ ମିଳିବ, କିନ୍ତୁ ଏଇ ଫିନିସିଂ ମିଳିବନି, ଏଇ କ୍ୱାଲିଟିର ଲାଇଟ୍, ଏଇ କ୍ୱାଲିଟିର ସିଟ୍, ଏଇ କ୍ୱାଲିଟିର ବଡ଼ି ମିଳିବନି। ଯେମିତିକି ବଡ଼ିରେ ଆପଣଙ୍କର 6 ସକ୍ ଅବଜର୍ଭର ଅଛି, ବଡ଼ି ବହୁତ ଷ୍ଟ୍ରଙ୍ଗ ଅଛି, 3-5 କ୍ୱିଣ୍ଟାଲ ଲୋଡ଼ କ୍ୟାପାସିଟି ଆସିବ, ଏଥିରେ ବି ଆପଣଙ୍କୁ ରିମୋଟ୍ର ଅନ୍ ଅଫ୍ ଲକ୍ ସବୁ ମିଳିବ, ଆପଣଙ୍କର ବ୍ୟାଟେରୀ ପରସେଣ୍ଟେଜ୍ ଏଥିରେ ଶୋ କରୁଛି, ନର୍ମାଲି କୌଣସି ଗାଡ଼ିରେ ଆପଣ ବ୍ୟାଟେରୀ ପରସେଣ୍ଟେଜ୍ ଶୋ କରିବନି, ଦେଖନ୍ତୁ 25%, 50%, 75%, 100% ବ୍ୟାଟେରୀ ପରସେଣ୍ଟେଜ୍ ଶୋ କରିବ, ମୋଡ଼ ଅନୁସାରେ ଗାଡ଼ି ଚାଲିବ, ରିଭର୍ସ ମୋଡ଼ ଆସିବ, ଇଣ୍ଡିକେଟର ଆପଣଙ୍କର ପଛକୁ ଗାଡ଼ି ଯିବା ପାଇଁ ବ୍ୟାକ୍ ରିଭର୍ସ ମୋଡ଼ ଆସିବ, ଆଉ ଆପଣଙ୍କର ପଛରେ ଏଠି ଗୋଟେ ଏକ୍ସଟ୍ରା ହ୍ୱାଇଟ୍ ଲାଇଟ୍ ଦେଉଛି ଗାଡ଼ିର ଶୋ ପାଇଁ, ପ୍ଲସ୍ ଆପଣଙ୍କର ବଡ଼ି ବହୁତ ଷ୍ଟ୍ରଙ୍ଗ ଆସିବ, 6-8 ଛିଡ଼ା ହେଇକି ଡେଇଁଲେ ବି କିଛି ହେବ ନାହିଁ। କେତେ ଲୋଡ଼ ନେବ? 3-5 କ୍ୱିଣ୍ଟାଲ ଲୋଡ଼ କ୍ୟାପାସିଟି ଅଛି, ମାନେ 3-5 କ୍ୱିଣ୍ଟାଲ ଲୋଡ଼ ହେଉଛି, ଜାଣୁଥିବେ କେତେ ମଜବୁତ ଅଛି ଏ ଗାଡ଼ି, ଲୋଡିଂ କାପାସିଟି ବହୁତ ଅଧିକ ଅଛି। ଆର ପଛରେ ଆପଣମାନଙ୍କୁ ଡିସ୍କ ବ୍ରେକ୍ ମିଳୁଛି, ଆଗ ଆପଣମାନଙ୍କୁ ଡ୍ରମ୍ ବ୍ରେକ୍ ମିଳୁଛି, ମାନେ ବ୍ରେକ୍ ପୁରା ଜବରଦସ୍ତ ବ୍ରେକ୍ ଦେଇଛି। ଆ ସହିତ ବ୍ୟବସାୟୀମାନେ ବେପାରୀମାନେ ଯେତେବେଳେ ବାହାରେ ବେପାର କଲାବେଳେ ହଠାତ୍ ବ୍ରେକ୍ ମାରିବେ, ତାଙ୍କର ପଛଟା ଲୋଡ଼ ଥାଏ, ତେଣୁକରି ପଛଟାରେ ଡିସ୍କ ବ୍ରେକ୍ ଦିଆହେଇଛି, ଯାହାକି ବେପାରୀ ଯିଏ ଗାଡ଼ି ଚଲାଉଥିବେ ସେ ହଇରାଣ ନ ହୁଅନ୍ତୁ। ପ୍ଲସ୍ ଏଥିରେ ଆପଣଙ୍କର ଫୋଲ୍ଡିଂ ସିଟ୍ ଆସିବ, ଆପଣ ଫୋଲ୍ଡ କରିକି ଏଥିରେ ଜଣେ ବସି ବି ପାରିବ, ଯେତେବେଳେ ବେପାର କରିବେ ସେତେବେଳେ ଆକୁ ଖୋଲିଦେବେ, ମାଲ ବହିପାରିବେ। ଆଚ୍ଛା, ଦେଖୁଥିବେ ଫୋଲ୍ଡିଂ ସିଟ୍ ରହୁଛି, ତା ସହିତ ଏଠି ଆପଣମାନଙ୍କୁ ବଡ଼ଟେ ଦେଉଛି ଫୁଟେଜ୍, ଫୁଟେଜ୍ ବି ଆପଣଙ୍କର ଫୋଲ୍ଡିଂ ବାଲା ଆସିବ, ଆପଣ ଫୋଲ୍ଡ କରିପାରିବେ, ଖୋଲିପାରିବେ। ଆଚ୍ଛା, ଏମିତିକି? ଆଜ୍ଞା। ଆଚ୍ଛା, କମ୍ ଫୋଲ୍ଡ କରିପାରୁଛନ୍ତି, ଦେଖ ସବୁଆଡ଼େ ସୁବିଧା ରହୁଛି। ତେବେ ଆଗରେ ମଧ୍ୟ ଆପଣଙ୍କୁ ବଡ଼ ସ୍ପେସ୍ ଦେଉଛି, ଆପଣ ଯଦି କିଛି ବି ନେଉଛନ୍ତି ଆଗରେ, ବଡ଼ ରହିବନି, ବ୍ୟାଟେରୀ ଆ ତଳେ ରହିବ, ଅବିକା ଫିଟିଂ ହେଇନି, ଫିଟିଂ ହେଇଗଲା ପରେ ବ୍ୟାଟେରୀ ଆ ତଳେ ରହିବ, କଷ୍ଟମରଙ୍କର ସାମ୍ନାରେ ବି ଯାହା ଚାହିଁବେ ତାହା ମାଲ ଲୋଡ଼ କରିକି ନେଇପାରିବେ। ଭିତରେ ଗୋଟେ ଡିକି ମଧ୍ୟ ଦେଉଛି, ହଁ, ଏଥିରେ ଗୋଟେ ଏକ୍ସଟ୍ରା ଆପଣଙ୍କର ଏଇଟା କ୍ୟାସ୍ କ୍ୟାରି କରିବା ପାଇଁ ଗୋଟେ ଏକ୍ସଟ୍ରା ଡିକି ଦେଉଛି, କଷ୍ଟମର ଯିଏ ବେପାରୀ
ଯାହା ଇଏ କଲା ପରେ ଏଥିରେ ଯାହା କ୍ୟାରି କରିବାକୁ ଚାହିଁବେ କରିପାରିବେ। ଆଚ୍ଛା ଠିକ୍ ଅଛି। କେତେ ବଢ଼ିଆ ଗାଡ଼ି ଦେଖୁଥିବେ ଆପଣମାନେ, ବଢ଼ିଆ ଫେନ୍ସିଂ ଅଛି। ଏବେ ଭାଇ ଏର ମାଇଲେଜ କେତେ ଆସିବ, କେତେ ସମୟ ଆସିବ? 100 କିଲୋମିଟର ଲିଥିୟମ ଫେରୋଫସଫେଟ୍ ବ୍ୟାଟେରୀ ଆସିବ, ଲିଥିୟମ ଆୟନ୍ ନୁହଁ, ଲିଥିୟମ ଫେରୋଫସଫେଟ୍ ରିଫାଇନ୍ ବ୍ୟାଟେରୀ ଆସିବ, ଯେଉଁଥିରେ ନିଆଁ ଲାଗିବାର ଚାନ୍ସ ନାହିଁ। ପ୍ଲସ୍ ଏଥିରେ ଗାଡ଼ିରେ ଆପଣଙ୍କୁ MCB ପୋର୍ଟ ଅଲରେଡି ଦେଇଛି, MCB ଦେଇଛି। ଆପଣଙ୍କର ଗାଡ଼ିରେ ସର୍କିଟ୍ ପ୍ରୋବ୍ଲେମ୍ ହେଲେ, କିଛି ପ୍ରୋବ୍ଲେମ୍ ହେଲେ MCB ଟ୍ରିପ୍ କରିଯିବ, କିନ୍ତୁ ଆପଣଙ୍କୁ ଏଥିରେ ଲିଥିୟମ ଫେରୋଫସଫେଟ୍ ମିଳିବ, ଯେଉଁଥିରେ କ୍ୱେଶ୍ଚିନ୍ ହିଁ ଉଠୁନି ନିଆଁ ଲାଗିବ ଗରମ ହେବାର। ଆଉ ଏଥିରେ ମୋବାଇଲ ଷ୍ଟାଣ୍ଡିଂ ପୋର୍ଟ ବି ଦେଉଛି, ଏଥିରେ ମୋବାଇଲ ଷ୍ଟାଣ୍ଡ କରିପାରିବେ। ତ ସବୁ ଫିଚର ଏକାଥରେ ଦେଇକିନି ଛାଡ଼ିଛି ମାର୍କେଟକୁ ଗାଡ଼ି କମ୍ପାନୀ। ତ ଆପଣ ଯଦି ଚାହୁଁଛନ୍ତି ଏ ଗାଡ଼ିକୁ ନେବା ପାଇଁ, ଗାଡ଼ି ଆପଣ ଚାହିଁଲେ ବୁକିଂ କରିପାରିବେ। ଭାଇ ବର୍ତ୍ତମାନ ବୁକିଂ କରିବାକୁ କେତେ ଟଙ୍କା ଦେଇ ବୁକିଂ କରିବେ? 5,000 ଟଙ୍କା ଦେଇ ବୁକ୍ କରିପାରିବେ। ଆଉ ନମ୍ବର ହେଉଛି 9861245052, ଏଇ ନମ୍ବରରେ କଲ୍ କରିକି ଗାଡ଼ି ବୁକ୍ କରିପାରିବେ। ଏଇ ଗାଡ଼ି ରେଜିଷ୍ଟ୍ରେସନ ଅଛି? ନନ୍ ଆର୍ଟିଓ ଗାଡ଼ି ସାର୍, କିଛି ରେଜିଷ୍ଟ୍ରେସନ ନାହିଁ, ବେପାରୀ ହଇରାଣ ହେବାର ନାହିଁ। ହେଲମେଟ୍ ଦରକାର, କିନ୍ତୁ ଲାଇସେନ୍ସ ଦରକାର ନାହିଁ। ଆଚ୍ଛା ଠିକ୍ ଅଛି। ତ ଦେଖୁଥିବେ ଯେଉଁ ଭାଇମାନେ ଚାହୁଁଛନ୍ତି ବ୍ୟବସାୟ କରିବା ପାଇଁ, ସେମାନଙ୍କ ପାଇଁ ଗାଡ଼ିଟି ଜବରଦସ୍ତ ଅଛି। ଆପଣ ଯାହା ହେଲେ ଆକୁ କିଣିପାରିବେ, ଫାଇନାନ୍ସରୁ ମଧ୍ୟ ନେଇପାରିବେ। ଯେଉଁ ନମ୍ବର ଦିଆହେଇଛି ନମ୍ବରରେ ଯୋଗାଯୋଗ କରନ୍ତୁ, ଯେକୌଣସି ଗାଡ଼ି ଚାହୁଁଛନ୍ତି ଆପଣ ନେଇପାରିବେ ଏଠାରୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କ ପାଇଁ ଆସିଥିଲୁ ନୂଆ ଶୋରୁମ୍, ଯେଉଁଠି ଓପନ୍ ହେଇଛି। ଆପଣଙ୍କ ଆଡ୍ରେସ୍ କହିଲି ତ୍ରିଶୁଳି ଏରିଆ, ସେଠାକୁ ଆସିଥିଲୁ। ତ ଆପଣ ଦେଖିଲେ ଏଠାରେ ବହୁତ ମାତ୍ରାରେ ଗାଡ଼ି ରହୁଛି ଏବଂ କିଛି ୟୁନିକ୍ ମଡ଼େଲ ମଧ୍ୟ ମାର୍କେଟକୁ ଆସିଛି। ଯଦି ଆପଣ କୌଣସି ବି ଗାଡ଼ି ଚାହୁଁଛନ୍ତି ଫାଇନାନ୍ସ କରିବା ପାଇଁ, ଆପଣମାନଙ୍କୁ ଯେଉଁ ନମ୍ବର ଦିଆହେଇଛି ମୋବାଇଲ ନମ୍ବର ଭିଡ଼ିଓ ଉପରେ, ଏ ନମ୍ବରରେ ଆପଣ କଲ୍ କରିପାରିବେ, କଥା ହେଇପାରିବେ, ଗାଡ଼ି ବିଷୟରେ ଅଧିକ ବିବରଣୀ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ। ଏହା ସହିତ ଯଦି ଆପଣ ଫେସବୁକ୍ରେ ଆମ ପେଜ୍କୁ ଦେଖୁଛନ୍ତି, ତ ପେଜ୍ଟିକୁ ଫଲୋ କରିନିଅନ୍ତୁ, ଏଭଳି ଭିଡ଼ିଓ ଲଗାତାର ଦେଖିପାରିବେ।